ଶ୍ରୀଜଗନ୍ନାଥ ଚେତନାରେ କେତେକ ଅନନ୍ୟ ଜିନିଷ ରହିଛି ତା ଭିତରେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପ୍ରାୟ ପଚିଶରୁ ଉର୍ଦ୍ଧ୍ୱ ପୁରାଣ ଉପପୁରାଣ ତନ୍ତ୍ର ସାହିତ୍ୟମାନଙ୍କରେ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଦିବ୍ୟ ଶ୍ରୀ ମହାପ୍ରସାଦ ସମ୍ପର୍କରେ ଭୁରି ଭୁରି ପ୍ରଶଂସା କରାଯାଇଛି ଏବଂ ଭାରତବର୍ଷ କ'ଣ ସମଗ୍ର ପୃଥିବୀରେ ଏ ସଦୃଶ ପ୍ରସାଦ କେଉଁଠାରେ ଉପଲବ୍ଧ ହୁଏ ନାହିଁ साक्षात साक्षात्ारुब्रह्मको निकटले जो अर्पित हौ चाहिँ ए अन्न महाप्रसाद सि अन्न ब्रह्मभव परिचित हुन्छ परिणत हुन्छ जो षोड उपचारले एवं विभिन्न पद्धति जो प्रकार षडङ्ग संस्कारले महाप्रभु जो अन्न नैवेद्य हो पंडा सेवक मैले सुपकार मोठभोग को सुपकार म जो भने कि अत्यंत नीति नियम निष्ठार सह हजार हजार वर्ष धरि एउटा ଅନ୍ନ ମହାପ୍ରସାଦର ବ୍ୟବସ୍ଥା ଏବଂ ସିଏ ପୁଣି ଶୁଷ୍କ ହୋଇଗଲେ ନିର୍ମାଲ୍ୟରେ ପରିଣତ ହେଉଛି ଯାହାକୁ ଆମେ ସେବନ କରିବା ସାରା ଭାରତବର୍ଷରେ ଏମିତି କୌଣସି ମନ୍ଦିରରେ ଏଇ ଯେ ଏଭଳି ଅନ୍ନ ମହାପ୍ରସାଦକୁ ଶୁଖେଇକିରି ନିର୍ମାଲ୍ୟ ଭାବରେ ବା କୈବଲ୍ୟ ଭାବରେ ସେବନ କରିବାର ପରମ୍ପରା ନାହିଁ ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅନ୍ନ ଯେଉଁ ନିବେଦିତ ହେଉଛି ତାହା କେବଳ ପୁରୀ ଶ୍ରୀମନ୍ଦିର ହିଁ ମହାପ୍ରସାଦ ପଦବାଚ୍ୟ ହେଉଛି ଅନ୍ୟ କୌଣସି ସ୍ଥାନରେ ଏ ମହାପ୍ରସାଦ ପଦବାଚ୍ୟ ହେଉନାହିଁ ଅନ୍ନ ମହାପ୍ରସାଦର ଆଉ ଗୋଟିଏ ରହିଛି ଯେ ଯେତେବେଳେ ରୋଷରେ ରୋଷଶାଳାରୁ ଯେତେବେଳେ ମହାପ୍ରଭୁଙ୍କୁ ନୈବେଦ୍ୟ ହେବା ପାଇଁ ବା ଅର୍ପଣ ହେବା ପାଇଁ ଯେଉଁ ଭୋଗ ସାମଗ୍ରୀ ଆସେ ସେତେବେଳେ କୌଣସି ତାର ସୁଗନ୍ଧ ନଥାଏ ସିଏ ମଧ୍ୟ ଗୋଟିଏ ପରମ୍ପରା ରହିଛି ଯେତେବେଳେ ରୋଷଶାଳାରୁ ଆସୁଥିବ ଯଦି ସିଝିନଥିବ তার গোটে বিশ্বাস রয়েছে যে অগ্নেশ্বর মহাদেব পার্শ্ব দেত ভোগ সামগ্রী অমুয়া সামগ্রী যে ভোগ হয়েকি আসুচি অমুয়া সামগ্রী রসশাড়া কু যাই যে ভোগ ছেকরে আসুচি সুপকার মানে নে সে সেটি সিদ্ধ হয়ে যায় বা যায়। এ গোটা বিশ্বাস রয়েছে এবং যেতবে মহাপ্রভুক নিকটরে অর্পণ হয়ে ষোড়শোচারের পূজা করা যাই । এই যে ଭୋଗ ସମାପ୍ତି ଘଟେ ତାପରେ ୟାର ଗୋଟିଏ ସାଙ୍ଗେ ସାଙ୍ଗେ ସୁଗନ୍ଧ ବାହାରେ ଏଇ ମହାପ୍ରସାଦର ସୁଗନ୍ଧ ସମଗ୍ର ବିଶ୍ୱରେ ବିରଳ ଏବଂ ଅନନ୍ୟ ଏଭଳି ପରମ୍ପରା କୁତୁରାପି ପରିଦୃଶ୍ୟ ହୋଇନଥାଏ ତେଣୁ ମହାପ୍ରସାଦକୁ ନେଇକରି ଯେଉଁ ଅନ୍ୟ ସ୍ଥାନମାନଙ୍କରେ ସବୁ ବିଭିନ୍ନ ମନ୍ଦିର ଅନ୍ୟାନ୍ୟ ମଠ ଯେଉଁଠି ସବୁ ଧର୍ମାନୁଷ୍ଠାନମାନଙ୍କରେ ଯେଉଁ ପ୍ରଚାର କରୁଛନ୍ତି ଯେ ଇଏ ମହାପ୍ରସାଦ ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ତାହା ମହାପ୍ରସାଦ ପଦବାଚ୍ୟ ନୁହେଁ ସ୍ୱତନ୍ତ୍ର ଭାବରେ ପୁରାଣରେ କେବଳ କୁହାଯାଇଛି ଯେ ପୁରୀ ଶ୍ରୀମନ୍ଦିରରେ ଯେଉଁ ଦାରୁ ବ୍ରହ୍ମଙ୍କୁ ଯେଉଁ ଅନ୍ନ ନୈବେଦ୍ୟ ହେଉଛି ତାହା ଅନ୍ନ ବ୍ରହ୍ମରେ ପରିଣତ ହେଉଛି ଏବଂ ସାମାନ୍ୟ ଅନ୍ନକଣିକିଆଟିଏ ମଧ୍ୟ ବ୍ରହ୍ମ ହୋଇଯାଉଛି ସେଠି ବ୍ରହ୍ମମୟ ହୋଇଯାଉଛି ତେଣୁ ଏଇଭଳି ବ୍ୟବସ୍ଥା ଯେଉଁମାନେ କରୁଛନ୍ତି ମହାପ୍ରସାଦ ସିଏ ଠିକ୍ ନୁହେଁ ଏବଂ ତାହା ମଧ୍ୟ ମହାପ୍ରସାଦ ପଦବାଚ୍ୟ ହୋଇପାରିବନି ସେ ଅବଶ୍ୟ ଯେକୌଣସି ମନ୍ଦିରରେ କରିପାରିବେ ସିଏ ପ୍ରସାଦ ପଦବାଚ୍ୟ ହେଇପାରିବ କିନ୍ତୁ ମହାପ୍ରସାଦ ଯେଉଁଟାକି କେବଳ ପୁରୀ ଶ୍ରୀମନ୍ଦିରରେ ଏବଂ ରୋଷଶାଳାରେ ବୈଷ୍ଣମାଗ୍ନି ପରେ ଯେଉଁ ପାକ ହେଉଛି ରୋଷଶାଳାରେ ସେହି ଅନ୍ନ ମହାପ୍ରସାଦ ହିଁ କେବଳ ଜଗନ୍ନାଥଙ୍କ କ୍ଷେତ୍ରରେ ଏବଂ ନୀଳାଚଳ କ୍ଷେତ୍ରରେ ବିରାଜିତ ମୂଳପୀଠ ମହାପ୍ରଭୁଙ୍କର ମୂଳପୀଠରେ ଯେଉଁ ମହାପ୍ରସାଦ ହେଉଛି ତାହା ଅନ୍ୟ କୌଣସି ଜାଗାରେ ହୋଇପାରିବନି କି କୌଣସି ଏ ମହାପ୍ରସାଦ ନାଁ ଦେଇକରି ମଧ୍ୟ ଯେଉଁ ସବୁ ବିକ୍ରୟ କରୁଛନ୍ତି ବା ବିଭିନ୍ନ ମନ୍ଦିରରେ ପ୍ରସାଦ କରୁଛନ୍ତି ତାହା ମଧ୍ୟ ଠିକ୍ ନୁହେଁ ତାହା ପ୍ରସାଦ ପଦବାଚ୍ୟ ହୋଇପାରେ କିନ୍ତୁ ମହାପ୍ରସାଦ ପଦବାଚ୍ୟ ହୋଇପାରେନି ଏହାର ମହାତ୍ମ୍ୟ ବହୁତ ଅଛି ଆଦିଶଙ୍କରଙ୍କ ଠାରୁ ଆରମ୍ଭ କରି ରାମୁଜ ବିଭିନ୍ନ ପ୍ରକାର ବଲ୍ଲଭ ଆଚାର୍ଯ୍ୟ ବିଭିନ୍ନ ଆଚାର୍ଯ୍ୟମାନେ ଆସିଛନ୍ତି ପ୍ରଥମେ ଅନ୍ନ କଣିକା ସେବନ କରିବା ପାଇଁ ସେମାନେ ଟିକିଏ କୁଣ୍ଠାବଧ କରିଛନ୍ତି କିନ୍ତୁ ଏ ଅନ୍ନରେ ବ୍ରହ୍ମଙ୍କର ସାନିଧ୍ୟ ଯେତେବେଳେ ପାଇଛନ୍ତି ଏ ଅନ୍ନ ବ୍ରହ୍ମରେ ଏ ଦିବ୍ୟ ମହାପ୍ରସାଦର ସୁଗନ୍ଧି ଯେତେବେଳେ ପାଇଛନ୍ତି ସେମାନେ ଆତ୍ମହରାଇଯାଇଛନ୍ତି ଏବଂ ଏହି ମହାପ୍ରସାଦକୁ ସେବନ ବିନା କୁଣ୍ଠାରେ ବିନା ଯୁଦ୍ଧରେ ସେମାନେ ସେବନ କରିଛନ୍ତି ଏବଂ ଖାଲି ସେତିକି ନୁହେଁ ପୁରୀରେ ଯେଉଁ ଶତାଧିକ ମଠ ଅଛି ଅଧିକାଂଶ ମଠର ପ୍ରାଚୀନ ସମୟରୁ ଶହ ଶହ ଗଉଣୀ ବା ଧାନ ଚାଉଳରେ ଏ ପାକ ହେଉଥିଲା ଏଠି ଏବଂ ତାଙ୍କର ଖଟଣି ଭୋଗଉଥିଲା ମଠରେ ସାଧୁ ସନ୍ଥ ଶିଷ୍ୟ ମଣ୍ଡଳୀ ଏବଂ ଛାତ୍ର ଯେଉଁମାନେ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ସମସ୍ତେ ଏ ମହାପ୍ରସାଦକୁ ସେବନ କରୁଥିଲେ ଏବେ ବି କେତେ ମଠର ସେହି ଖଟଣି ବ୍ୟବସ୍ଥା ରହିଛି ଯେଉଁଟାକି ମହାପ୍ରସାଦ କରାଯାଉଛି ଏବଂ ତାଙ୍କର ମଠକୁ ଯାଉଛି ତେଣୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଯେଉଁ ଅନ୍ନ ନୈବେଦ୍ୟ ହେଉଛି ମହାପ୍ରଭୁଙ୍କଠାରେ ତାହା ଶ୍ରୀ ମହାପ୍ରସାଦ ଏବଂ ଏହାର ସୁଖ୍ୟାତି ସର୍ବଭାରତରେ ସବୁଆଡ଼େ ରହିଛି ଖାଲି ଅର୍ଣ୍ଣ ଶୁଖିଲା ମହାପ୍ରସାଦ ନୁହେଁ ତାଙ୍କର ଶୁଖିଲା ମହାପ୍ରସାଦ ମଧ୍ୟ ରହିଛି ଦିବ୍ୟତ ରହିଛି ମୋଟାମୋଟି ଭାବେ ମୋ ମତରେ ଏଠି ଜଗନ୍ନାଥ ମହାପ୍ରଭୁ ଏଭଳି ଗୋଟିଏ ଯନ୍ତ୍ର ଉପରେ ଅଛନ୍ତି ଅଧିଷ୍ଠିତ ହୋଇଛନ୍ତି ଯେଉଁ ଜିନିଷ ତାଙ୍କୁ ଅର୍ପଣ ହୋଇଗଲେ ଯେମିତିକି ତାଙ୍କୁ ବସ୍ତ୍ର ତାଙ୍କୁ ପୁଷ୍ପ ତାଙ୍କର ଯେକୌଣସି ଜିନିଷ ଲାଗି ହେଇଗଲେ ସେ ପ୍ରସାଦ ହୋଇଯାଉଛି ଏବଂ ତା'ର ଗୋଟିଏ ସୁଗନ୍ଧ ସ୍ୱତନ୍ତ୍ର ଆସୁଛି ତେଣୁ ଏଠି ଯେଉଁ ରହିଛି ସମଗ୍ର ବିଶ୍ୱରେ ଇଏ ଏକ ରହସ୍ୟମୟ ଦେବତା ଯାହାଙ୍କ ନିକଟରେ ଇଏ ଯୁଗ ଯୁଗ ଧରିକିରି ଇଏ ମହାପ୍ରସାଦ ହୋଇ ଆସୁଛି ଜୟ ଶ୍ରୀ ଜଗନ୍ନାଥ